ଆଜି ସଣ୍ଡେ ଥିବାରୁ ମାଛ ତରକାରୀ ବନେଇ ଖାଇଥିଲୁ। 4ଟାରେ ଆମେ ଓମ୍ର ଡ୍ରେସ୍ ଆଣିବାକୁ ମଲ୍କୁ ଯାଇଥିଲୁ। ସେଠାରେ ସେ ବହୁତ ଡ୍ରେସ୍ ଟ୍ରାଏ କରିଥିଲା। ତାପରେ ଗୋଟେ ଡ୍ରେସ୍ ନେଇ ପ୍ରଥମାଷ୍ଟମୀ ପାଇଁ ଆସିଥିଲା। ସେଠାରେ ସେ ମଙ୍କି ଟୋପି ଗୋଟେ ପିନ୍ଧି ବହୁତ ମଜା କରୁଥିଲା। ତାପରେ ଆମେ କିଣାକିଣି କରି ଘରକୁ ଫେରିଥିଲୁ। ବାହାଘର ରିସେପ୍ସନ୍ ପାର୍ଟି ଗୋଟେ ଥିଲା ବୋଲି ଆମେ ଭୋଜି ଖାଇବା ପାଇଁ ରେଡ଼ି ହେଇଯାଇଥିଲୁ। ତାପରେ ଓମ୍ର ମୋର ମିଶି ଭୋଜି ଖାଇବାକୁ ଯାଇଥିଲୁ। ସେଠାରେ ଯାଇ ଗିଫ୍ଟ ଦେଇ ଓମ୍ ଫଟୋ ଉଠାଇଥିଲା। ତାପରେ ବୁଲି ବୁଲି ଖାଇଥିଲା। ମୁଁ ଖାଇବାଟା ଗୁପଚୁପରୁ ଷ୍ଟାର୍ଟ କରିଥିଲି। ତାପରେ ଖାଉ ଖାଉ ପେଟେ ଖାଇଦେଲି। ଖାଇବାଟା ଭାରି ଟେଷ୍ଟି ହେଇଥିଲା କାହିଁକିନା ସବୁ ଖାଇବା ଚୁଲିରେ ରୋଷେଇ ହେଇଥିଲା। ସେଠାରେ ମୁଁ ରୁମାଲ ରୁଟି ବନେଇବା ଶିଖିଗଲି। ତାପରେ ମନେ ମନେ ଘରେ ବନେଇବି ବୋଲି ଭାବିଦେଲି। ଖିଆପିଆ ସରିଲା ପରେ ଓମ୍ ଆସି ତଳେ ଚୁଲିରେ ପତ୍ର ପକାଇ ନିଆଁ ଲଗାଉଥିଲା। ସୁକୁଟା ଆମର ଏଡ଼େ ସ୍ୱାଭିମାନୀ ନ ଡାକିଥିବାରୁ ମୁହଁ ଶୁଖେଇ ବସିଥିଲା। ହଜବେଣ୍ଡ ଭୋଜି ଖାଇ ଯାଇନଥିବାରୁ ତାଙ୍କ ପାଇଁ